ଆଜିକି ଆସି 5 ଦିନ ହେଇଗଲା, କିଛି ଖବର ଅନ୍ତର ନାହିଁ। ଭାଇ ଭଉଣୀକୁ ସାଙ୍ଗରେ ଧରି ଜନ୍ମସ୍ଥାନ ବୁଲି ଯାଇଛନ୍ତି। ମୋତେ ସାଙ୍ଗରେ ନେବା ତ ଦୂରର କଥା, ଗଲାବେଳେ ବି ଥରୁଟି ହେଲେ ପଛକୁ ଫେରି ମୋ ମୁହଁକୁ ଚାହିଁଲେ ନାହିଁ। ଏମିତି କେତେ କ'ଣ ଭାବି ବିଷାଦ ବଦନରେ ବସିଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଠାକୁରାଣୀଙ୍କ ମନଉଣା ଦେଖି ଦାସୀମାନେ ଆସି କହନ୍ତି, ମହାଲକ୍ଷ୍ମୀଙ୍କର ମନଉଣା ଦେଖି ପଚାରି ବୁଝନ୍ତି ଦାସୀ। ବିଷାଦ ବଦନେ କାହିଁକି ମାତା ହେ ଏମିତି ରହିଛ ବସି। ହସକେ ଛଡ଼େଇ ନେଇଛି ମୁହଁରୁ, ମୁହଁ ଯାଇଅଛି ସୁଖୀ। ଇଚ୍ଛା କି ହେଉନି ଭୁଞ୍ଜିବାକୁ କିଛି, ସହିପାରୁନାହୁଁ ଦେଖି। କେମିତି ବୁଝେଇ କହିବି ତୁମ୍ଭକୁ, ହେଲା ଆସି 5 ଦିନ। ବଡ଼ ଦେଉଳରେ ଲାଗୁନି ଗହଳ, ନାହାନ୍ତି ମୋ ପ୍ରାଣ ଧନ। ଭାଇ ଭଉଣୀଙ୍କୁ ଆଗରେ ପଠେଇ ପଛେ ପଛେ ଗଲେ ଚାଲି। ପ୍ରାଣ ପ୍ରିୟା ବୋଲି ମୁହଁକୁ ମୋହର, ଚାହିଁଲେ ନାହିଁ ସେ ଫେରି। ମନେ କି ପଡ଼େ ନା ଥରୁଟିଏ ହେଲେ, ସପନ ଦେଖନ୍ତି ନାହିଁ। କେମିତି ରହିଛି ଏକାକିନୀ ହୋଇ, ସେ କଥା ଭାବନ୍ତି ନାହିଁ। 12 ବର୍ଷ ଧରି ଭୋକିଲାରେ ଥିଲେ, ପରସିଥିଲି ମୁଁ ଅନ୍ନ। କଥା ଦେଇଥିଲେ ଛାଡ଼ିବେନି କେବେ, ବଚନ ହୋଇଲା ଭିନ୍ନ। ଆଜି ପଞ୍ଚମୀରେ ନଗ୍ର ବୁଲି ଯିବି, ମନେ ମୁଁ କରିଛି ସ୍ଥିର। କି କରନ୍ତି ପ୍ରଭୁ ଦେଖିବି ଦୂରରୁ, ଶାନ୍ତ ହେବ ମନ ମୋର। ହେରି ହେରି କରି ଆସିଲେ ଶ୍ରୀଦେବୀ, ଦେଖା ତ ମିଳିଲା ନାହିଁ। କ୍ରୋଧବଶ ହୋଇ ଭାଙ୍ଗିଲେ ରଥକୁ, ରଥ ତ ଗଡ଼ିବ ନାହିଁ। ସେହି ଦିନ ଠାରୁ ହେରା ପଞ୍ଚମୀଟି ଜଗତେ ହୋଇଲା ସାର। ନଗ୍ର ବୁଲି ଯାଇ ଦର୍ଶନ ବିହୁନେ, ମାତା ହେଲେ କ୍ରୋଧ ଭର। ନଗ୍ର ବୁଲି ଯାଇ ଦର୍ଶନ ବିହୁନେ, ମାତା ହେଲେ କ୍ରୋଧ ଭର। ଜୟ ଜଗନ୍ନାଥ।